ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଭୁଶୁଡ଼ି ପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଟିକିଏ ବର୍ଷାରେ ସୃଷ୍ଟି ହେଉଛି କୃତିମ ବନ୍ୟାର ଭ୍ରମ। ଏବେ ମୌସୁମୀ ଓଡ଼ିଶା ଛୁଇଁ ସାରିଥିବା ବେଳେ ଖୁସି ହେବା ବଦଳରେ ଚିନ୍ତାରେ ଅଞ୍ଚଳବାସୀ। ତେବେ ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଏଭଳି ସମସ୍ୟା ଭୋଗ କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଆମେ କହୁଛୁ ଗଞ୍ଜାମ ଭଞ୍ଜନଗର ବାଉଁଶଲୁଣ୍ଡି ପଞ୍ଚାୟତରେ ଦେଖାଦେଇଥିବା ଡ୍ରେନେଜ୍ ସମସ୍ୟା କଥା। ଅଞ୍ଚଳ ମଧ୍ୟ ଦେଇ ଯାଇଥିବା ମୁଖ୍ୟ ରାସ୍ତା କଡ଼ର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ଦୀର୍ଘ ବର୍ଷ ହେଲା ସଫେଇ ହୋଇନଥିବା କାରଣରୁ ପୋତି ହୋଇରହିଛି, ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ଜମି ରହୁଛି। ବାଉଁଶୁଣ୍ଡିର ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ। ଦୀର୍ଘ ଦିନ ହେଲା ବାଉଁଶୁଣ୍ଡିର ମେନ୍ ରୋଡ଼ର ଦୁଇପଟ ଡ୍ରେନ୍ ସଫା ହୋଇପାରୁନାହିଁ ଏବଂ ନାଳ ଚୋକ୍ ହୋଇଯିବା ଯୋଗୁଁ ରାସ୍ତା ମଝିରେ ପାଣି ଯାଉଛି, ଗନ୍ଧପୂତ ପାଣି ଯେଉଁ ରକମ ପାଣି ଭର୍ତ୍ତି ହୋଇଯାଉଛି, ଲୋକେ ଯିବା ଆସିବା ସମୟରେ ଲୋକଙ୍କ ଦେହରେ ପଡ଼ୁଛି ଏବଂ ଭାରି ଅସୁବିଧା ଭିତରେ ଇଏ ହେଇଛି, ତା'ର ପୁନରୁଦ୍ଧାର ହୋଇପାରିନି ବହୁତ ଦୀର୍ଘ ଦିନ ହେଲା। ବର୍ତ୍ତମାନ ଯେଉଁ କରୋନା ସମସ୍ୟା ଚାଲିଛି ତା ସାଙ୍ଗରେ ଏଇ ଯେଉଁ ସମସ୍ୟା ଯଦି ମିଶିଲା ତାହେଲେ ନିଶ୍ଚୟ ଗ୍ରାମବାସୀମାନଙ୍କର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯଦି ଏଇଟା ପଞ୍ଚାୟତ ତରଫରୁ ସଫାଇ ପାରନ୍ତା ତାହେଲେ ନିଶ୍ଚୟ ମାନେ ମାନବ ସମାଜରେ ଏଇ ଯେଉଁ ଆମ ପଞ୍ଚାୟତର କିଛି ମଙ୍ଗଳ ହୋଇପାରନ୍ତା। ଖାଲି ଡ୍ରେନେଜ୍ ସମସ୍ୟା ନୁହେଁ, ଏହି ବାଉଁଶଲୁଣ୍ଡି ପଞ୍ଚାୟତରେ ଅଳିଆ ଆବର୍ଜନା ପକାଇବା ପାଇଁ ମଧ୍ୟ କୌଣସି ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ ମୁଖ୍ୟ ରାସ୍ତା କଡ଼ରେ ଆବର୍ଜନା ଜମି ରହି ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ପରିମଳ ବ୍ୟବସ୍ଥା ସଜାଡ଼ିବାକୁ ନେଇ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ମିଳିମିଶି ଏହି ଟଙ୍କାକୁ ଚଳୁ କରିଦେଉଥିବା ସ୍ଥାନୀୟ କଂଗ୍ରେସ ନେତା ଅଭିଯୋଗ ଆଣିଛନ୍ତି। ମାନେ ଯାହା ଆସୁଛି ସରକାରୀ ଫଣ୍ଡ ନଳା ସଫା କରିବା ପାଇଁ, ରାସ୍ତାର ଆଲୋକୀକରଣ ପାଇଁ, ସେ ସବୁ ପଇସାକୁ ସରପଞ୍ଚ ସମିତି ସଭ୍ୟ ତାଙ୍କ ଲୋକମାନେ ସବୁ ଭାଗ ବାଣ୍ଟି ଖାଇବାରେ ବ୍ୟସ୍ତ। ଏବେ ସାଧାରଣ ଲୋକଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଗଲାଣି। ନଳା ଅସରାଏ ବର୍ଷା ହେଲେ ଆଣ୍ଠୁ ଆଣ୍ଠୁ ପାଣି ହୋଇଯାଉଛି, ନଳାରେ ପୁରା ପୋତି ହୋଇସାରିଲାଣି ନଳା ଗୁଡ଼ିକ। ଆମର ଯେଉଁ ଅଳିଆ ଆବର୍ଜନା ଡ୍ୟାମ୍ କାର୍ଯ୍ୟ ପ୍ରତି ମାସରେ ସଫା କରାଯାଉଛି, ଏବେ ତ ଯେଉଁ ଚୌକ ହୋଇଯାଇଛି କରୋନା ବିଷୟରେ ଯେଉଁ ଲକଡାଉନ୍ ଅଛି ସେ ସକାଶେ ବନ୍ଦ ଅଛି। ଲକଡାଉନ୍ ଚାଲିଲା ପରେ ଦେଖିବା ଗାଡ଼ି ମଟର ଚାଲିଲା ପରେ ସଫା କରିବି। ତେବେ ଏସବୁ ସମସ୍ୟାକୁ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ପ୍ରତି ମାସ ସ୍ଥାନୀୟ ଅଞ୍ଚଳରେ ସଫେଇ କାମ ଚାଲୁଥିବା ବେଳେ ଦୀର୍ଘ ଅଢ଼େଇ ମାସ ହେଲା ଲକଡାଉନ୍ ଯୋଗୁଁ ଏହି କାମ ଏବେ ବନ୍ଦ ରହିଛି। ଲକଡାଉନ୍ ଉଠିଲା ପରେ ଏହି ସଫେଇ କାମ ପୁଣି ଥରେ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।